ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ପରିବାର ଜୟ ଫ୍ୟାମିଲି ବ୍ଲଗ୍ରେ। ଆଶା କରିବି ସମସ୍ତେ ଭଲରେ ଅଛନ୍ତି, ଆମେ ମଧ୍ୟ ସମସ୍ତେ ଠିକ୍ ଅଛୁ, ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ବହୁତ ଦିନ ପରେ ପାଖାପାଖି ଗୋଟେ ୱିକ୍ ପରେ ହେଇଯିବ ବୋଧହୁଏ ଭିଡ଼ିଓ ବନେଇନଥିଲି, ତ ଆଜିକି ସକାଳୁ ଇଚ୍ଛା ହେଲା ଭିଡ଼ିଓ ବନେଇବାକୁ। ତ ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆଜି କ'ଣ କରିବି କ'ଣ ନାହିଁ ଜଣା ନାହିଁ, ବଟ୍ ସକାଳର ସବୁକିଛି ସରିଯାଇଛି, ଯେମିତିକି ମର୍ଣ୍ଣିଂ ବ୍ରେକ୍ଫାଷ୍ଟ ହେଉ, ଛୁଆଙ୍କୁ ଫ୍ରେଶ୍ କରାଇବା, ଗାଧୋଇବା। ମୁଁ ତ ଆଗରୁ ବି ପ୍ରାୟ ଭିଡ଼ିଓରେ କହିସାରିଛି, ସକାଳୁ ଉଠି ମାନେ ମୁଁ ଆଗ ଗାଧୋଇ ପଡ଼େ, ମାନେ ସେଠିରୁ ଉଠି ମାନେ ଯିବି ଗାଧୋଇକି ଆସିବି, ତା'ପରେ ଘର ବଗେରା ଝାଡ଼ୁ କରିବି। ଶୀତ ଦିନ ଟିକେ ଅଲଗା ଥାଏ, ମାନେ ଶୀତ ଦିନେ ଶୀତ ଲାଗିକିନା ଟିକେ ଡେରିରେ ଗାଧା ହୁଏ, ବଟ୍ ଅନ୍ୟ ସବୁଦିନ କରେ ନର୍ମାଲ ସବୁଦିନ ଭଳି। ଆଜିର ରୁଟିନ୍ ମଧ୍ୟ ସରିଯାଇଛି, ମାନେ ମର୍ଣ୍ଣିଂର ଫ୍ରେଶନେସ୍ ସହିତ ବ୍ରେକ୍ଫାଷ୍ଟ ସବୁକିଛି ସରିଯାଇଛି। ଆଉ ଲଞ୍ଚ ବନେଇବାର ଅଛି, ତ ଭାବିଲି ତା ପୂର୍ବରୁ ଭିଡ଼ିଓଟି ବନେଇଦେବି। ମୁଁ ଷ୍ଟାର୍ଟ କରିସାରିଛି ଯେତେବେଳେ ଆଜିର ବ୍ଲଗିଂ, ଆଜିର ରେସିପି ଗୁଡ଼ାକ ମଧ୍ୟ ସେୟାର କରିବି। ଆଜି କ'ଣ ବନେଇବ କ'ଣ ନାହିଁ, ଦିନସାରାର ରୁଟିନ୍ ସେୟାର କରିଛି ବୋଲି ଭାବିଛି, ଜଣା ନାହିଁ କେତେ ବାଟ ଯାଉଛି, ଚାଲନ୍ତୁ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ, ଚ୍ୟାନେଲ୍ରେ ନୂଆ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ। ଚାଲନ୍ତୁ ଏବେ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଆମେ କିଚେନ୍ରେ ଯାଇକିନା କଥା ହେବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ କିଚେନ୍ରେ ହାଜିର ହୋଇଯାଇଛି। ଆଉ କିଚେନ୍ରେ ଦେଖନ୍ତୁ ବହୁତ କିଛି ରୋଷେଇ ମୋର ସରିଯାଇଛି, ଏଠି ଭାତ ହୋଇଯାଇଛି, ଡାଲି ମଧ୍ୟ ହୋଇଯାଇଛି, ଆଉ ଏଇଠି ଆଳୁ ଗୋଟେ ସିଝା ବସେଇକି ଥୋଇଯାଇଛି। ଭାତ ଡାଲି ଆଳୁ ଚଟଣି ହେବ, ଆଉ ଶାଗଟା ଏଇଠି ଭାଜୁଛି। ଆଗ ସାଧା ସାର ଦେବି, ତାପରେ ନନଭେଜ୍ ବନେଇବି। ତ ନନଭେଜ୍ରେ ଆଜି ଆମର ଦେଶୀ ଭାକୁର ମାଛ ପଳେଇ ଆସିଛି ଗୋଟେ 4 କେଜି, ବହୁତ ବଡ଼ ବଡ଼ ପିସ୍ ହେଇଛି। ଚାଲନ୍ତୁ ଦେଖାଉଛି, ମାଛକୁ ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ରଖିଦେଇଛି। ପିସ୍ ଗୁଡ଼ା ଦେଖିକି ମୋର ପୁରା ଦିଲ୍ ଖୁସି ହେଇଯାଇଛି, ଆଉ ଆଜି ଖାଇବାଟା ପୁରା ଜମିଯିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇ ମାଛଟାରେ ଆମେ ଲୁଣ ଆଉ ହଳଦୀ ପାଉଡ଼ର ଗୋଳେଇବା, ଲୁଣ ହଳଦୀ ପାଉଡ଼ର ପକେଇଲା ପରେ ଯାଇକିନା ଆମେ ଏଇଠି ଲୁଣ ହଳଦୀ ପାଉଡ଼ର ଆବଶ୍ୟକ ମୁତାବକ ଦେଇଦେଉଛି। ସେପଟେ ଶାଗଟାରୁ ମଧ୍ୟ ପାଣି ମାରିବାକୁ 2-3 ମିନିଟ୍ ଛାଡ଼ି ଯାଇଥିଲି, ଯେହେତୁ କୋଶଳା ଶାଗଟା ପାଣି ମରିବା ପାଇଁ ଟିକେ ଟାଇମ୍ ନିଏ। ଆମର ଶାଗ ଭଜାଟା ହେଇଗଲାଣି, ଗ୍ୟାସ୍କୁ ଅଫ୍ କରିଦେବା। ସୋ ଫ୍ରେଣ୍ଡ, ଶାଗ ଭଜା ପରେ ଦେଖିପାରୁଥିବେ ଏଇଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ଦେଇଦେଉଛି, ସୋରିଷ ତେଲ ଏଠି 2 ଟେବୁଲ୍ସ୍ପୁନ୍, ସୋରିଷ ତେଲ ଦେଇଛି 2 ଟେବୁଲ୍ସ୍ପୁନ୍। ସୋରିଷ ତେଲରେ ଆଜି ଆମେ ମାଛ ଭାଜିବା, 4 କେଜି ଭାକୁର ମାଛ ଭାଜିବା। ତ ମୁଁ ଆଜି କହିବି ଆପଣମାନଙ୍କୁ ୟାର ସିକ୍ରେଟ୍ସ, ଆଉ ଆଦରୁ ମଧ୍ୟ ବହୁତ ସାରା ତେଲ କନଭର୍ଟ ହେବ, ଯେହେତୁ ଭାକୁର ମାଛଟା ବହୁତ ବଡ଼ ଅଛି। ତ ଏଇଟା ପାଖାପାଖି 6-7 କେଜି ଥିଲା, କିନ୍ତୁ ଆମକୁ ଯେତିକି ଦରକାର ଥିଲା ଆମେ ସେତିକି ହିଁ ଆଣିଲୁ। ତ ଏଇ ମାଛରେ ନା ବହୁତ ସାରା ଚର୍ବି ଅଛି, ଚର୍ବି ପୁରା ଏହାର ମଟନ୍ ପରିକା ଚର୍ବି ହୋଇଛି। ଯେବେ ବି ଆପଣଙ୍କୁ ମାଛ ବଡ଼ ମାଛ ମିଳୁଛି, ଆପଣଙ୍କୁ ଚର୍ବି ମଧ୍ୟ ଦେଖାଯାଉଛି, ତା ଦେହରେ ଚର୍ବିକୁ କେବେ ବି ସ୍କିପ୍ କରନ୍ତୁନି, ନିହାତି ମାର୍କେଟରୁ ନେଇ ଆସନ୍ତୁ। ମୁଁ ତ କେବେ ବି ସ୍କିପ୍ କରେନି, କାହିଁକିନା ମାଛରୁ ବହୁତ ସାରା ତେଲ ବାହାରେ ମାଛ ଚର୍ବିରୁ। ତ ଦେଖନ୍ତୁ ଏହାର ଚର୍ବିଟା କେତେ ମୋଟା ଅଛି, ପୁରା ମଟନ୍ ଚର୍ବି ପରିକା ଦେଖାଯାଉଛି। ତ ସେହି ଅନୁସାରେ ଆପଣ ଜାଣିଦେବେ ଯେ ଯେତେବେଳେ ମାଛର ଚର୍ବି ବହୁତ ସାରା ଥିବ ସେତେବେଳେ ଆପଣଙ୍କୁ ବେଶୀ ତେଲର ରିକ୍ୱାୟାରମେଣ୍ଟ ନଥାଏ। ଆଉ ଯେତେବେଳେ ବି ନନଭେଜ୍ ରେସିପି କିଛି ବନାଉଛନ୍ତି, ନିହାତି ଆପଣମାନେ ସୋରିଷ ତେଲରେ ହିଁ ବନାନ୍ତୁ, ସୋରିଷ ତେଲରେ ବନେଇଲେ ତା'ର ସ୍ୱାଦ ଆଉ ଟେଷ୍ଟ ଉଭୟ ବହୁତ ବଢ଼ିଆ ଆସିଥାଏ, ବାସ୍ନା ମଧ୍ୟ। ଆଉ ସ୍ପେଶାଲି ଯେତେବେଳେ ମାଛ ବନାଉଛନ୍ତି ସୋରିଷ ତେଲରେ ବନାନ୍ତୁ, ଏବଂ ଗ୍ୟାସ୍ଟାକୁ ହାଇ ଫ୍ଲେମ୍ରେ ରଖନ୍ତୁ, ହାଇ ଫ୍ଲେମ୍ରେ ରଖିକି ବିଲକୁଲ ବି ଛାଡ଼ିକି ଯାଆନ୍ତୁ ନାହିଁ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ଆମର ମାଛଟା ପୁରା ଠିକ୍ସେ ଭାଜି ହେବ, ମାନେ ଯେମିତିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିକି ଭାଜୁଛନ୍ତି, ମାଛରେ ତେଲ କିଛି କିଛି ରହିଯାଉଛି, ମାଛଗୁଡ଼ା କାଦୁଆ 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 ଲାଗୁଛି, କେବେ ବି ଟ୍ରାଏ କରିକି ଦେଖିବେ। କିନ୍ତୁ ଏମିତି ଭାଜିବା ଦ୍ୱାରା ଆପଣମାନେ ନିହାତି ମାନେ ସାଟିସ୍ଫାକ୍ସନ୍ ପାଇବେ ମାଛ ଭାଜିବାରେ ଏବଂ ଖାଇବାରେ ମଧ୍ୟ। ତ ବର୍ତ୍ତମାନ ଦେଖନ୍ତୁ ମାଛଗୁଡ଼ାକ ମୁଁ ଅଧାଅଧି ପରେ ଭାଜିଦେଲାଣି, କେତେ ସାରା ତେଲ କନଭର୍ଟ ହୋଇଗଲାଣି, ସେଥିରୁ ଜାଣିପାରୁଥିବେ ଏଇ ମାଛରେ କେତେ ଚର୍ବି ଥିଲା। ତ ମାଛର ଚର୍ବି ମୁଁ କେବେ ବି ନଷ୍ଟ କରେନି, ମାର୍କେଟରୁ ସବୁବେଳେ ମାଛର ଚର୍ବି ଆଣିଥାଏ, କାହିଁକିନା ମାଛର ଚର୍ବିରେ ଚର୍ବିଟା ଛୋଟ ଛୁଆଙ୍କ ପାଇଁ ବହୁତ ଭଲ। ଆଉ ଗୋଟେ କଥା, ଏଇଠି ମୁଁ ପେଟି ପିସ୍ ଗୁଡ଼ାକ ଭାଜୁଛି, ମୁଁ ଯେବେ ବି ମାଛ ଆଣେ ମୋର ଛୁଆମାନେ ଟିକିଏ ବଡ଼ ହେଲା ପରଠୁ ପେଟି ପିସ୍ ହିଁ ଆଣେ, କାହିଁକିନା ଛୋଟ ଛୁଆଙ୍କ ପାଇଁ ପେଟି ପିସ୍ ବହୁତ ବଢ଼ିଆ, ସେମାନଙ୍କ ପାଇଁ କଣ୍ଟା ବାହାର କରିଯିବ, ଆରାମସେ ଖାଇଦେଇପାରିବେ ସେମାନେ। ତ ଦେଖିପାରୁଥିବେ କେତେ ସାରା ତେଲ ବାହାରିଲା, ପାଖାପାଖି 1 କପ୍ ତେଲ ମୋର ବାହାରିଗଲା, ସବୁଗୁଡ଼ାକ ତେଲ ବାହାର କରିଦେଲି। ଦେଖନ୍ତୁ କଡ଼େଇରେ କିଛି ବି ତେଲ ନାହିଁ, ଫିର୍ ବି ଦେଖନ୍ତୁ ମୁଁ ଏବେ କଡ଼େଇ ବସେଇଲି। ଆଉ ଏବେ କ'ଣ କରିବା ନା, ମାଛର ଚର୍ବିଟା ଆଉ ମଥାଟା ପକେଇବା। ଚର୍ବି ନର୍ମାଲି ସେମିତି ହିଁ ପକେଇଲେ ତେଲ ଛିଟକିକି ଘରଦ୍ୱାର ହୋଇଥାଏ, ତ ସେଇଥିପାଇଁ ଚର୍ବିଟାକୁ ମୁଁ ଦେଖନ୍ତୁ ଲୁଣ ଆଉ ହଳଦୀ ପାଉଡ଼ର ଭଲ ଭାବରେ ମିଶାଇ ଦେଉଛି ଏବଂ ୟାକୁ ପକେଇ ଦେଉଛି। ଯେତେବେଳେ ବି ମାଛର ଚର୍ବି ଆପଣମାନେ ଫ୍ରାଏ କରୁଛନ୍ତି, ଲୋ ମିଡ଼ିୟମ୍କୁ ତ ବିଲକୁଲ ବି ଆଣିବେ ନାହିଁ, ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ। ଦେଖିପାରୁଥିବେ ଚର୍ବି ପକେଇଲା ପରେ ମାଛର ମଥାଟା ତା ଉପରେ ମଡ଼େଇଦେଲି, ଯାହାଦ୍ୱାରା କି ଚର୍ବିରୁ ତେଲ ଛିଟକିବ ନାହିଁ।
तो सेपटे तेल जो रखी थी गोटे कप तेल मछर बाहर सब स्टोर करदेवि गोटे बटल में एपटे या फ्राए करी पखापाखि गोटे घंटा पर देखेबी केते सारा तेल बाहर तो ये गोटे घंटा आमर हो चर्बी आछर मथाटा पूरा क्लीयरली फ्राए हो जाए चर्बी केते सारा तेल बाहर देखिपारे पखापाखि 300 ग्राम 4 kg मछर मोर पखापाखि 300-400 ग्राम तेल बाहर चर्बी तेलटा आज जिते बेले भी आपण चर्बी तेल बाहर ये तेलटा को आप नॉनवेज रेसिपी कौन यूज करेंगे आप चाहिए मछ भी भाजी पारे कि आउ गोटे कथा जदि आप एग्रे कि रेसीपी बनाऊँच तेल ये चर्बी तेल बनातु देखिए बहुत टेस्ट आ फ्लेवर यार बहुत बढ़िया आसो स्पेशली एग ऑमलेट आम मैंने तो नॉर्मली घर सब बेले हिं चर्बी तेल एग ऑमलेट बनातु यार सटीक यूटिलाइजेशन हम बाकी चर्बी तेल के चिकेन बनातु ना चलत मरी आज आपको सेयार करूनी करी बन सारापर जा देखेबी के बढ़िया बनी सो फ्रेंड्स मोर बर्तमान देखिपे ये तरकारी बनी जाए यही रेसीपीटी मुझे यही देली मसला बनई तो विभिन्न प्रकार रेसीपी पखापाखि 10-12 प्रकार रेसीपी मुझे तो सेयार कर सारी मंजी में बहुत प्रकार रेसीपी सेयार कर सारी से आज सेम रेसीपी बनई मसला आउ रेसीपी दबा को इच्छा हालानी आगुरी बहुत थर दे सारी जेहेतु माछ चर्बी रु मते तेल बाहर करबार थिला सेटा केमिति तेल बाहर करा जाए बहुत कम तेल रे केमिति माछ बाजिबे आ माछ चर्बी रु तेल बाहरला पर ताकू कोन करबे आपण केमिति तार सटीक यूटिलाइज करबे सेति पई आपण मानक सेता आज माछ रेसीपीटा शेयर कली नाही त मोर उद्देश्य नथिला शेयर करबारे तो देखि परथिबे वर्तमान माछ करीटा हमर बढ़िया से फुटुची आउ एमति गरमा गरम माछ तरकार सहित गरम भात होगले आ कि भी लोड़ा न था बट आम घर समस्ते तरकारी हो चिकेन हो मटन हो जहा हूँ सहित निहाती किसी ना कि दरकार तीन चारिपाग ना खाए बट मोर तरकारी कि चिकेन हो भात पूरा जमी जाए तो बर्तमान मोर था रेडी मुझे खाइबी टी रेस्ट नेबी तापर आपण सहित कथी कहीं बहुत लेट हो गला सो फ्रेंड समस्त गुड इवनिंग एवनिंग 5:30 समथिंग हम आई टे रेस्ट ना खाला बेलू 2-3 हो जाता एक्चुअली से भितर समस्त खावाक लास्ट को मुझे खाइली तो खाला बेलू एत लेट हो जाता प्रबल भोक होता मत कि देखागलानी टी शपड़ी आ उठिक बर्तमान छात को पलैस आ मो छुआ मैंने मत स्किपिंग करवा शिखा केमती देखते तो सीता मुझ स्किपिंग कै टे सका सन्या बेले तो से फलो करके शिखा ओके अच्छा अरे वाह मो पु तो सब जान अच्छा आउ हाई फ्रेंड कर देलो तो से मैंने सब बड़े टी स्पिंग नक मतलब भल लगे ना एक्सरसाइज टेगले बडीटा फ्री लगे ना तो आई ना तो से देखिक ही मत कहते मुझे पानी पीए प्रथम स्किपिंग कैसे कहते तो छात आम घर चारिपाखर दृश्य देखते टी बर्षा जो गचर पत्र सब के सुंदर कि कड़ जाए पूरा एवर ग्रीन छात को आस तौक जावाक इच्छा होनी चलते तले जाइना कथा हो सो फ्रेंड्स तौक को आसला एक्चुअली मुझे बहुत व्यस्त रही जाती कहीं आसला बेलू संध्या पूरा हो जाता संध्या दिया टाइम घर द्वार क्लीन करके संध्या देली जाइना राति को आम बिरीयी ऑर्डर कराव प्लान है तो से मुझे किचेन क्लीन करदेली जेहतु डिनर बनबार ना किचेन गैस सबकि क्लीनिंग करदेली तो ये आम बसुचु खावाक आउे समय 9:30 समथिंग टंगड़ी बिरीयी पलैसी तो समस्त फेवरेट टंगड़ी बिरीयी मोर भी फेवरेट आम घर तो समस्त मो छुआ मैंने स्पेशली आज छुआ को कहीकि ही बसई मुझे भिड बनबी तुमने किए भी दुष्ट हेनी कि घंटा घंटी करनी आउ गोटे जिनस मुझे मार्क करीडियो सामने मैंने कैमेरा सामने खाइले भिड बनाए कि न बनाए टे इम्प्रुवमेंट होने हाथ में खावाक ट्राए कर सब बेले कहते मामा आम हाथ में खाइबू और फ्रेंड्स मैंने देखिए तो से भावुँ सब खावा भिड देवी आ मो झी देखते केमती आपन को जाची दूसरी सी खाऊ न खाऊ तो तार घंटा घंटे ये आउ बाकी रहा छुआ मैंने बिरीयी राइस बिल्कुल भी खाऊ ना से जहाँ टिके चिकेन खाऊंट बाकी 3 प्लेट बाढ़ी गोटे प्लेट गला कड़े भावुवे तो कैमेरा पक्षपाखे भी जड़े खाऊँ से होती हजबैंड से केवे भी कैमेरा सामना को आसवाक पसंद करती कि मुझे भी फोर्स कैनी जब भी इच्छा हे सी आसवे
କାହିଁକି ନା ସବୁବେଳେ ତ ଭିଡ଼ିଓ ବନାଉଛି ତ ସିଏ ଅଲଗା ବସିକି ଖାଇଲେ କହିଲେ ନାଇଁ ମୁଁ କ୍ୟାମେରା ସାମ୍ନାରେ ବସିବିନି ତମେ ତମର ଖାଅ ମୁଁ ଖାଇବି ତ ବିରିୟାନୀ ରାଇସ୍ ବହୁତ ବେଶୀ ଥିଲା ତ ଆମେ ଖାଇପାରିଲୁନୁ ତାଙ୍କ ସହିତ ସେୟାର କରି ନେଉଛୁ ଆଉ ସେୟାରିଂ ଇଜ୍ କେୟାରିଂ ଯେଉଁ କୁହାଯାଏ ସେମିତି ଆମ ଘରେ ବାଛ ବିଚାର କିଛି ନାହିଁ ମିଳିମିଶିକି ଖାଉ ଆଉ ଆମର ଖାଇବା ପାଖାପାଖି ସରିଗଲାଣି ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି ମୋତେ ଭଲ ଲାଗିଲା କାହିଁକିନା ଆଜି ଦିନଟା ମୋର ବହୁତ ଖୁସିରେ ଖୁସିରେ କଟିଛି ଆଜିର ଭିଡ଼ିଓଟି ଏଣ୍ଟରଟେନିଂ ସହିତ ଇନଫର୍ମେଟିଭ୍ ମଧ୍ୟ ହେଇଥିବ ଆପଣମାନଙ୍କ ପାଇଁ ଯେତିକି ଦୂର ମୁଁ ଜାଣିଛି ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି ଆପଣମାନେ ଏନ୍ଜୟ କରିଛନ୍ତି କିଛି ଶିଖିବାକୁ ପାଇଛନ୍ତି ତାହେଲେ ନିହାତି ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦେବେକି ଅଲ୍ ଅପ୍ସନ୍କୁ ସିଲେକ୍ଟ କରିଦେବେ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ବାକି ରହିଲା ଲାଇକ୍ କମେଣ୍ଟସ୍ ଭିଡ଼ିଓଟିକୁ ପୁରା ଦେଖିବା ପରେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ କମେଣ୍ଟ ସେକ୍ସନ୍ରେ କମେଣ୍ଟସ୍ କରିବେ ଯାହା କିଛି ବି ଆପଣମାନଙ୍କ ମନକୁ ଆସିବ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ସେତେ ପର୍ଯ୍ୟନ୍ତ ରହୁଛି ଜୟ ଜଗନ୍ନାଥ ଗୁଡ୍ ନାଇଟ୍ ଅଲ୍ ଅଫ୍ ୟୁ ଟେକ୍ କେୟାର୍ ଅଲ୍ ଅଫ୍ ୟୁ ଟାଟା